ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଫେସବୁକ୍ରେ ଅଶ୍ଳୀଳ ଶବ୍ଦ ପ୍ରୟୋଗକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା। ଓଡ଼ିଶା ବିଜେପିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କିଛି ଦିନ ହେବ ସାମାଜିକ ଗଣମାଧ୍ୟମର ଫେସବୁକ୍ରେ ଅଶ୍ଳୀଳ ଓ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯିବା ସହ ବ୍ୟକ୍ତିଗତ ଆକ୍ଷେପ କରାଯାଉଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଭଣ୍ଡାରୀ ପୋଖରୀର 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗୁରୁବାର ଭଣ୍ଡାରୀ ପୋଖରୀ ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଲେଖାଶ୍ରୀ ସାମନ୍ତସିଂହାର ଫେସବୁକ୍ରେ କହିଛନ୍ତି, ବିଜେଡ଼ି ମୁଖିଆ ନବୀନ ସରକାର ଭଲ ଭାଷା ଶିଖାଇଛନ୍ତି ତାଙ୍କ ଚେଲା ଚପାଟିମାନଙ୍କୁ। ଭଣ୍ଡାରୀ ପୋଖରୀର ବିଜୁ ଛାତ୍ର ଜନତା ଦଳର 23 ନମ୍ବର ଜୋନ୍ ସଭାପତିଙ୍କ ସଂସ୍କୃତ ପଢ଼ନ୍ତୁ ବୋଲି ସେ କହିଛନ୍ତି। ନବୀନ ବାବୁ ରାଜନୈତିକ ସମାଲୋଚକଙ୍କ ମୁହଁ ବନ୍ଦ କରିବା ପାଇଁ କେଉଁଭଳି ଅସାମାଜିକ ତତ୍ତ୍ୱକୁ ଏକାଠି କରିଛନ୍ତି ବୋଲି କହିଛନ୍ତି ଲେଖାଶ୍ରୀ। ଏଭଳି ଅସଭ୍ୟ ଭାଷା ପ୍ରୟୋଗ ବିଜେଡ଼ିର ହିଁ ଚାଲ ଏବଂ ଚରିତ୍ର ବୋଲି ସେ କହିଛନ୍ତି। ତପସ୍ୱିନୀ ମହାପାତ୍ର, ଜିଲ୍ଲା ସମ୍ପାଦିକା, ଭାରତୀୟ ଜନତା ପାର୍ଟି। ସୂଚନା ମିଳୁଛି ଆପଣ ଗୋଟେ ଅଭିଯୋଗ କଲେ ଯେ ଆପଣଙ୍କ ନେତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବ କରାଯାଇଛି। ଜଣେ ଆଗଧାଡ଼ିର ନେତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦିକା, ପ୍ରାକ୍ତନ ଅଧ୍ୟାପିକା, ତାଙ୍କୁ ଯେଭଳି ଭାବରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳ ଭଣ୍ଡାରୀ ପୋଖରୀ ଜୋନ୍ର ମଣ୍ଟୁ ନାମକ ଜଣେ ବିଜୁ ଜନତା ଦଳର ଯୁବ ସଂଗଠକ କର୍ମୀ, ସେ ଅଶ୍ଳୀଳ ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ଅଶ୍ଳୀଳ ବ୍ୟବହାର କରିଛି, ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛି, ଏଟା ନିହାତି ନିନ୍ଦନୀୟ କଥା। ଆମେ ସେଥିପାଇଁ ଆଜି ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସୁଛୁ। ବିଜୁ ଜନତା ଦଳ ଯେଉଁ ନାରୀକି ସମ୍ମାନ, ମାଆକୁ ସମ୍ମାନର କଥା ଉଠାଉଛି, ଏଇଟା କ'ଣ ପ୍ରକୃତରେ ନାରୀକି ସମ୍ମାନ, ଏଇଟା କ'ଣ ମାଆକୁ ସମ୍ମାନ? ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ନବୀନ ବାବୁଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଏହାର କ'ଣ ମାନେ ବ୍ୟବସ୍ଥା କରିବେ? ଜଣେ ଯଦି ଆଗଧାଡ଼ିର ନେତ୍ରୀ, ଜଣେ ଯଦି ମାନେ ସମାଜର ପ୍ରତିଷ୍ଠିତ, ସିଏ ଯଦି ଆଜି ସମ୍ମାନ ପାଉନାହାନ୍ତି, ତାହେଲେ ସାଧାରଣ ନାରୀଟିଏ ସେ କ'ଣ ସମ୍ମାନ ପାଇବ? ଏଥିପାଇଁ ଆମେ ଆଜି ସୋସିଆଲ ମିଡ଼ିଆରେ ଯେଉଁ ଅପପ୍ରଚାର ଚାଲିଛି ତାକୁ କେମିତି ବନ୍ଦ କରାଯାଉ, ଆଉ ସେ ତାଙ୍କୁ ମଧ୍ୟ ଦୃଢ଼ତାର ସହିତ ମାନେ କେମିତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ଯଦି ଦରକାର ପଡ଼ିବ ଆନ୍ଦୋଳନକୁ ଜୋରଦାର କରିବୁ। ଏହାର ଆମେ ମାନେ ପ୍ରମାଣ ସହ ଆମେ ତାଙ୍କ ଯେଉଁ ସୋସିଆଲ ଆଇଡ଼ିର ଯେଉଁ ପ୍ରମାଣ ଅଛି ତାହା ସହ ଆମେ ଆଜି ଏଫଆଇଆର୍ ଦେଇଛୁ। ଆଗକୁ କେମିତି ଯଦି ଏଥିର ସମାଧାନ ନ ହୁଏ, ଯଦି ସେ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଏହାକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଭଣ୍ଡାରୀ ପୋଖରୀ ଅଞ୍ଚଳର ବିଜୁ ଜନତା ଦଳର ସମର୍ଥକ, ବିଜୁ ଛାତ୍ର ଜନତା ଦଳର ଜୋନ୍ ସଭାପତି ବୋଲି ଉଲ୍ଲେଖ ଅଛି ତାଙ୍କ ଫେସବୁକ୍ ଆଇଡ଼ିରେ। ତ ସିଏ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ଇଏ ସମଗ୍ର ନାରୀ ଜାତି ପାଇଁ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସବୁବେଳେ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସିଛନ୍ତି। ଜଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ବିଜୁ ଜନତା ଦଳ ଛଡ଼େଇ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛି ସୋସିଆଲ ମିଡ଼ିଆ ଜରିଆରେ ବ୍ୟକ୍ତିଗତ ଆରୋପ କରିକି, ତାକୁ ଭଣ୍ଡାରୀ ପୋଖରୀ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି। ଏବଂ ସେଇଥିପାଇଁ ଆଜି ମହିଳା ମୋର୍ଚ୍ଚାର ମଣ୍ଡଳ ସଭାନେତ୍ରୀ ପ୍ରଣତି ସାମଲ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଥାନାରେ କରିଛନ୍ତି, ଏତଲା କରିଛନ୍ତି, ଲିଖିତ ଏତଲା। ଆମେ ଦାବି କରୁଛୁ ପୋଲିସ ପ୍ରଶାସନ ତୁରନ୍ତ ଏ ଘଟଣାର ତଦନ୍ତ କରି ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଦଳ ଭବିଷ୍ୟତରେ ଆନ୍ଦୋଳନକୁ ଓହ୍ଲାଇବ, ଆବଶ୍ୟକ ପଡ଼ିଲେ ଥାନା ଘେରାଉ ମଧ୍ୟ କରିବ। ପୋଲିସ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।